to forget you. I'm all alone in a ghost town. There's a beautiful madness inside my soul, and I can't stop thinking of you. Walking on the lonely avenue. Hello guys, ମୁଁ ବାପୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନଲେଜ୍ ଏକ୍ସପ୍ଲୋରରକୁ। ଆଜି ମୁଁ ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଅଛି, ଯାହାର ଟପିକ୍ ଅଛି ଭାରତୀୟ ସେନା ଦ୍ୱାରା ଲଢ଼ାଯାଇଥିବା ସମସ୍ତ ଯୁଦ୍ଧର କାରଣ ଏବଂ ଫଳାଫଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭାରତୀୟ ସେନା ଉପରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଅଛି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଦେଶର ସେନା ଦେଶର ସୁରକ୍ଷା ପାଇଁ ନିଜର ପରାକ୍ରମ ଏବଂ ବୀରତାକୁ ବହୁବାର ସାବ୍ୟସ୍ତ କରିସାରିଛି ଏବଂ ଏକାଧିକ ଯୁଦ୍ଧରେ ଶତ୍ରୁପକ୍ଷର ଦୃଢ଼ ମୁକାବିଲା ମଧ୍ୟ କରିଅଛି। ଯେକୌଣସି ସମୟରେ ଶତ୍ରୁ ଦେଶର ସେନା ଦେଶର ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ଅସମ୍ମାନିତ କରିବାକୁ ଚେଷ୍ଟା ବି କରିଛନ୍ତି, ଭାରତୀୟ ସେନା ତାର ମୁହଁ ତୋଡ଼ ଜବାବ ଦେଇଅଛି। ଦେଶର ସୁରକ୍ଷା କରିବାକୁ ଯାଇ ଭାରତୀୟ ସେନା କାଶ୍ମୀର ଯୁଦ୍ଧ 1947, ଇଣ୍ଡୋ ଚାଇନା ଯୁଦ୍ଧ 1962, ଇଣ୍ଡୋ ପାକ୍ ଯୁଦ୍ଧ 1965, ଇଣ୍ଡୋ ଚାଇନା କନଫ୍ଲିକ୍ଟ 1967, ଇଣ୍ଡୋ ପାକ୍ ଯୁଦ୍ଧ 1971 ଏବଂ କାର୍ଗିଲ ଯୁଦ୍ଧ 1999 ଭଳି ଏକାଧିକ ଯୁଦ୍ଧ ଶତ୍ରୁ ଦେଶମାନଙ୍କ ସହିତ ଲଢ଼ି ସାରିଛି। ଏବଂ ମୋ ମତରେ ଭାରତୀୟ ସେନାର ଏହି ଗୌରବାନ୍ୱିତ ଯୁଦ୍ଧ ଇତିହାସ ସମ୍ବନ୍ଧରେ ଜାଣିବା ଜଣେ ସଚ୍ଚା ଦେଶଭକ୍ତ ପାଇଁ ଜରୁରୀ ଅଟେ। କାଶ୍ମୀର ଯୁଦ୍ଧ 1947। ସ୍ୱାଧୀନତା ସମୟର ଏହି ଯୁଦ୍ଧ କାହାଣୀ ଆଜି ପର୍ଯ୍ୟନ୍ତ ଆମେ ଆମ ବଡ଼ମାନଙ୍କ ଠାରୁ ଶୁଣିବାକୁ ପାଆନ୍ତି। ଏହି ଯୁଦ୍ଧର କାରଣ ଜମ୍ମୁ ଏବଂ କାଶ୍ମୀର ଥିଲା। କାଶ୍ମୀର ରାଜା ହରି ସିଂ ସ୍ୱାଧୀନ ଦେଶ ଗଠନ କରିବାର ଇଚ୍ଛା ରଖିଥିଲେ ଏବଂ ଭାରତ ସହ କାଶ୍ମୀରର ବିଲୟ ପ୍ରସ୍ତାବକୁ ବାରମ୍ବାର ଏଡ଼ାଇ ଆସୁଥିଲେ, ଯାହାର ଫାଇଦା ପାକିସ୍ତାନ ନେଇଥିଲା ଏବଂ କାଶ୍ମୀର ଉପରେ ଆକ୍ରମଣ କରି କାଶ୍ମୀରର ଅଧିକାଂଶ ଅଞ୍ଚଳକୁ ଅଧିକାର କରିନେଇଥିଲା। ପାକିସ୍ତାନ ସେନାର ପ୍ରତିରୋଧ କରିବାରେ ବିଫଳ ହୋଇ ରାଜା ହରି ସିଂ ଭାରତର ସହାୟତା ଲୋଡ଼ିଥିଲେ ଏବଂ କାଶ୍ମୀରର ବିଲୟ ଭାରତ ସହ କରାଇ ଦେଇଥିଲେ। ଏହି ସମୟରେ ଭାରତ ସରକାର କାଶ୍ମୀରର ସୁରକ୍ଷା ପାଇଁ ଆଗେଇ ଆସିଲେ ଏବଂ ଭାରତୀୟ ସେନାର ଶିଖ ରେଜିମେଣ୍ଟକୁ କାଶ୍ମୀରକୁ ଶତ୍ରୁ କବଳରୁ ରକ୍ଷା କରିବାକୁ ପଠାଇ ଦେଇଥିଲେ। ଭାରତୀୟ ସେନାର ଯବାନମାନେ କାଶ୍ମୀରରେ ବୀରତା ଏବଂ ସାହସର ସହିତ ଲଢ଼ି କାଶ୍ମୀରର 2/3 ଅଂଶକୁ ପୁନଃ ଅଧିକାର କରିନେଲେ ଏବଂ ପାକିସ୍ତାନ ସେନାକୁ କାଶ୍ମୀରରୁ ବିତାଡ଼ିତ କରିବାରେ ସଫଳ ହୋଇଥିଲେ। ଯୁଦ୍ଧର ଫଳାଫଳ। ଏହି ଯୁଦ୍ଧର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ମାତ୍ର ବିଶେଷଜ୍ଞମାନଙ୍କ ମତରେ ଏହି ଯୁଦ୍ଧରେ ଭାରତର ବିଜୟ ହୋଇଥିଲା, କାରଣ ଭାରତୀୟ ସେନା 2/3 ଜମ୍ମୁ କାଶ୍ମୀରକୁ ଅକ୍ତିଆର କରିବାରେ ସଫଳ ହୋଇଥିଲା। ଏଥିରେ ସାମିଲ ଥିଲା କାଶ୍ମୀର ଭ୍ୟାଲି, ଜମ୍ମୁ ଏବଂ ଲଦାଖ। ମୃତାହତ ଏବଂ କ୍ଷୟକ୍ଷତି। ଭାରତର 1100ରୁ ଅଧିକ ସୈନ୍ୟ ବୀରଗତିକୁ ପ୍ରାପ୍ତ କରିଥିଲେ ଏବଂ ପାକିସ୍ତାନର 6000ରୁ ଅଧିକ ସୈନ୍ୟ ଶହୀଦ ହୋଇଥିଲେ। ଭାରତ ଚାଇନା ଯୁଦ୍ଧ 1962। ଏହି ଯୁଦ୍ଧକୁ ଇଣ୍ଡୋ ଚାଇନା ଯୁଦ୍ଧ 1962 ଭାବରେ ମଧ୍ୟ ଜଣାଯାଏ। ଏହି ଯୁଦ୍ଧର କାରଣ ହିମାଳୟ ରେଞ୍ଜେସର ଦୁଇଟି ବିବାଦିତ ବର୍ଡର ଲଦାଖ ଓ ଅରୁଣାଚଳ ପ୍ରଦେଶ ରହିଥିଲା। ଏହାଛଡ଼ା ଅନେକ ଗୁଡ଼ିଏ ଅନ୍ୟ କାରଣ ମଧ୍ୟ ଏହି ଯୁଦ୍ଧକୁ ଇନ୍ଧନ ଯୋଗାଇଥିଲା, ଯେପରିକି 1959ର ତିବ୍ବତିଆନ ବିରୋଧ ପରେ ଭାରତର ଦଲାଇ ଲାମାଙ୍କୁ ଶରଣ ଦେବା। ଚୀନ ଦଲାଇ ଲାମାଙ୍କୁ ଦେଶଦ୍ରୋହୀ ଘୋଷଣା କରିଥିଲା ଏବଂ ଚୀନ ନଜରରେ ଦଲାଇ ଲାମା ଜଣେ ସନ୍ତ୍ରାସବାଦୀ ଥିଲେ। ମାତ୍ର ଦଲାଇ ଲାମାଙ୍କୁ ଭାରତ ଶରଣ ଦେବା ଚୀନକୁ ଆଦୌ ପସନ୍ଦ ଆସିନଥିଲା ଏବଂ ଏହି ଦୁଇଟି କାରଣ 1962 ଯୁଦ୍ଧର ପ୍ରମୁଖ କାରଣ ଥିଲା। ଏକ ମାସ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବା ପରେ ଚୀନ ଯୁଦ୍ଧ ବିରତି ଘୋଷଣା କରିଥିଲା। ଏହି ଯୁଦ୍ଧରେ ଚୀନର ବିଜୟ ହୋଇଥିଲା। 1962ର ଏହି ଯୁଦ୍ଧରେ ଉଭୟ ଦେଶର ସେନା ନିଜର ନେଭି କିମ୍ବା ଏୟାରଫୋର୍ସର ବ୍ୟବହାର କରିନଥିଲେ। କୁହାଯାଏ ଯେ ଏୟାରଫୋର୍ସକୁ ବ୍ୟବହାର ନ କରିବା ଭାରତର ପରାଜୟର ପ୍ରମୁଖ କାରଣ ଥିଲା। 1962 ଯୁଦ୍ଧରେ ଭାରତ ତାର 3000ରୁ ଅଧିକ ବୀର ଯବାନଙ୍କୁ ହରାଇଥିଲା ଏବଂ ଚୀନର 700ରୁ ଅଧିକ ଯବାନ ନିହତ ହୋଇଥିଲେ। ଏହା ବ୍ୟତୀତ ଭାରତର ଉତ୍ତର ଲଦାଖ ଅଞ୍ଚଳକୁ ଚୀନ କବ୍ଜା କରିନେଲା, ଯାହାକୁ ଅକ୍ସାଇ ଚୀନ ନାମରେ ମଧ୍ୟ ଜଣାଯାଏ। Indo Pakistan War 1965। ଏହି ଯୁଦ୍ଧର କାରଣ ଥିଲା ପାକିସ୍ତାନର ଅପରେସନ ଜେବ୍ରାଲ୍ଟର। ଅପରେସନ ଜେବ୍ରାଲ୍ଟରର ଲକ୍ଷ୍ୟ ଥିଲା ଜମ୍ମୁ କାଶ୍ମୀରରେ ଅନୁପ୍ରବେଶକାରୀମାନଙ୍କୁ ଅନୁପ୍ରବେଶ କରାଇ ଭାରତରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା। ଏହାର ରିଟାଲିଏସନରେ ଭାରତ ପଶ୍ଚିମ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ଏହି ଯୁଦ୍ଧ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁନିଆର ସବୁଠାରୁ ବଡ଼ ଟ୍ୟାଙ୍କ ବ୍ୟାଟଲ ଥିଲା। ୟୁଏନ୍ର ଅର୍ଡର ପରେ ସିଜ୍ ଫାୟାର ଡିକ୍ଲେୟାର କରାଗଲା ଏବଂ ଯୁଦ୍ଧ ବନ୍ଦ ହୋଇଥିଲା। ଏହି ଯୁଦ୍ଧର କୌଣସି ସାର୍ଥକ ପରିଣାମ ବାହାରି ନଥିଲା। ଏହା କୁହାଯାଇପାରେ ଯେ କୌଣସି ପକ୍ଷର ବିଜୟ ବା ପରାଜୟ ହୋଇନଥିଲା। ଭାରତର 3000ରୁ ଅଧିକ ଯବାନ ବୀରଗତିକୁ ପ୍ରାପ୍ତ କରିଥିଲେ। 150ରୁ ଅଧିକ ଟ୍ୟାଙ୍କ୍ସ ଏବଂ 60ରୁ ଅଧିକ ଏୟାରକ୍ରାଫ୍ଟ ନଷ୍ଟ ହୋଇଯାଇଥିଲା। ସେଭଳି ପାକିସ୍ତାନର 3800ରୁ ଅଧିକ ଯବାନ ଶହୀଦ ହୋଇଥିଲେ। 200ରୁ ଅଧିକ ଟ୍ୟାଙ୍କ୍ସ ଏବଂ 20ରୁ ଅଧିକ ଏୟାରକ୍ରାଫ୍ଟ ନଷ୍ଟ ହୋଇଯାଇଥିଲା। ଇଣ୍ଡୋ ଚାଇନା କନଫ୍ଲିକ୍ଟ 1967। ଏଇଟା ଗୋଟିଏ ସମ୍ପୂର୍ଣ୍ଣ ଯୁଦ୍ଧ ନଥିଲା, ମାତ୍ର ଗୋଟିଏ ଛୋଟ କନଫ୍ଲିକ୍ଟ ଥିଲା। ଏହି ସଂଘର୍ଷ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଚୀନ ତାର କିଛି ସେନାଙ୍କୁ ସିକିମର ନାଥୁଲା ଏବଂ ଚୋଲା ବର୍ଡରକୁ ପଠାଇଥିଲା ଏବଂ ଉଦ୍ଦେଶ୍ୟ ଥିଲା ସିକିମକୁ କବ୍ଜା କରିବା। ସିକିମ ସେତେବେଳେ ଭାରତ ଦ୍ୱାରା ସଂରକ୍ଷିତ ଏକ ସ୍ୱତନ୍ତ୍ର ଦେଶ ଥିଲା ଏବଂ ସିକିମର ସୁରକ୍ଷା ଭାରତୀୟ ସେନା କରୁଥିଲା। ଏହି ସଂଘର୍ଷ ପରେ ସିକିମ ଭାରତର ଏକ ସମ୍ପୂର୍ଣ୍ଣ ରାଜ୍ୟରେ ପରିଣତ ହେଲା। ଏହି ସଂଘର୍ଷରେ ଭାରତୀୟ ସେନା ଚୀନ ସେନାକୁ ପଛକୁ ହଟାଇବାରେ ସଫଳ ହୋଇଥିଲା। ଏହି ସଂଘର୍ଷରେ ଭାରତୀୟ ସେନାର 88 ଜଣ ଯବାନ ଶହୀଦ ହୋଇଥିଲେ ଓ ଚୀନର 300ରୁ ଅଧିକ ଯବାନ ନିହତ ହୋଇଥିଲେ। ଭାରତ ପାକିସ୍ତାନ ଯୁଦ୍ଧ 1971। ଏହି ଯୁଦ୍ଧକୁ ବାଂଲାଦେଶ ଲିବରେସନ ୱାର ଭାବରେ ମଧ୍ୟ ଜଣାଯାଏ। 1971 ମସିହା ପୂର୍ବରୁ ବାଂଲାଦେଶ ପୂର୍ବ ପାକିସ୍ତାନ ଭାବରେ ଜଣାଯାଉଥିଲା। ପୂର୍ବ ପାକିସ୍ତାନରେ ବଙ୍ଗାଳୀ ରାଷ୍ଟ୍ରବାଦୀମାନେ ସ୍ୱତନ୍ତ୍ରତା ଚାହୁଁଥିଲେ, ଯେଉଁ କାରଣରୁ ପୂର୍ବ ଓ ପଶ୍ଚିମ ପାକିସ୍ତାନରେ ଜୋରରେ ବିରୋଧ ପ୍ରଦର୍ଶନ ହେଉଥିଲା। ବିରୋଧକୁ ଦମନ କରିବା ପାଇଁ ପାକିସ୍ତାନୀ ସେନା ନରସଂହାର, ହିଂସା, ଲୁଟ୍ ଆଦି କାର୍ଯ୍ୟରେ ଲିପ୍ତ ରହିଥିଲା। ପାକିସ୍ତାନୀ ସେନାର ଭୟରେ ଏହି ନାଗରିକମାନେ ଭାରତର ପୂର୍ବ ରାଜ୍ୟ ଯଥା ଆସାମ ଓ ବଙ୍ଗାଲରେ ଶରଣ ନେବା ଆରମ୍ଭ କରିଦେଲେ। ଭାରତ ସରକାର ଏହି ରେଫ୍ୟୁଜିମାନଙ୍କ ପାଇଁ ପୂର୍ବ ରାଜ୍ୟମାନଙ୍କରେ ବହୁତ ସାରା ରେଫ୍ୟୁଜି କ୍ୟାମ୍ପମାନ ସ୍ଥାପନ କଲେ। କିନ୍ତୁ ରେଫ୍ୟୁଜିମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିବାରୁ ଏହାର ପ୍ରଭାବ ଭାରତର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଲା। ଆନ୍ତର୍ଜାତୀୟ ସ୍ତରରେ ଏହି ହିଂସାକାଣ୍ଡକୁ ରୋକିବାକୁ କୌଣସି ପ୍ରକାର ପ୍ରୟାସ ନ ହେବାରୁ 1971 ମସିହାରେ ଭାରତୀୟ ସେନା ପୂର୍ବ ପାକିସ୍ତାନକୁ ସ୍ୱତନ୍ତ୍ର କରିବା ଉଦ୍ଦେଶ୍ୟରେ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏହି ଯୁଦ୍ଧରେ ଭାରତର ବିଜୟ ହୋଇଥିଲା ଏବଂ ପୂର୍ବ ପାକିସ୍ତାନ ପାକିସ୍ତାନରୁ ଭିନ୍ନ ହୋଇ ବାଂଲାଦେଶ ଭାବରେ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଲା। ଏହି ଯୁଦ୍ଧରେ ଭାରତର 3000ରୁ ଅଧିକ ସୈନ୍ୟ ଶହୀଦ ହୋଇଥିଲେ। ଭାରତକୁ ଗୋଟିଏ ନେଭାଲ ସିପ୍ ଏବଂ 45ରୁ ଅଧିକ ଏୟାରକ୍ରାଫ୍ଟ ହରାଇବାକୁ ପଡ଼ିଥିଲା। ସେଭଳି ପାକିସ୍ତାନର 9000ରୁ ଅଧିକ ସୈନ୍ୟ ଶହୀଦ ହୋଇଥିଲେ ଏବଂ 90,000ରୁ ଅଧିକ ଯବାନ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ପାକିସ୍ତାନକୁ ସାତରୁ ଅଧିକ ନେଭାଲ ସିପ୍ସ ଏବଂ 75ରୁ ଅଧିକ ଏୟାରକ୍ରାଫ୍ଟ ହରାଇବାକୁ ପଡ଼ିଥିଲା। କାର୍ଗିଲ ଯୁଦ୍ଧ, 1999। ଏହି ଯୁଦ୍ଧ କାଶ୍ମୀରର କାର୍ଗିଲ ନାମକ ସ୍ଥାନରେ ଲଢ଼ାଯାଇଥିଲା। ପାକିସ୍ତାନରୁ ଅନୁପ୍ରବେଶକାରୀମାନେ ଏଲ୍ଓସି ପାର କରି କାଶ୍ମୀରର କାର୍ଗିଲ ଜିଲ୍ଲାରେ ଥିବା ପାହାଡ଼ିଆ ଅଞ୍ଚଳର ଉଚ୍ଚ ପାହାଡ଼ମାନଙ୍କରେ ଡେରା ଜମାଇଥିଲେ। ପାକିସ୍ତାନ ଚାହୁଁଥିଲା 1971 ଯୁଦ୍ଧର ପରାଜୟର ବଦଲା। ଭାରତୀୟ ସେନା କାଶ୍ମୀରର ସ୍ଥାନୀୟ ଅଧିବାସୀମାନଙ୍କଠାରୁ ଅନୁପ୍ରବେଶକାରୀମାନଙ୍କ ବିଷୟରେ ସୂଚନା ପାଇ ଅପରେସନ ଆରମ୍ଭ କରିଲା ଏବଂ କାଶ୍ମୀରକୁ ଅନୁପ୍ରବେଶକାରୀମାନଙ୍କଠାରୁ ମୁକ୍ତ କରାଇବାରେ ସଫଳ ହେଲା। ସବୁଥର ପରି ପୁଣି ଥରେ ପାକିସ୍ତାନକୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ଭାରତୀୟ ସେନା ପାଇଁ ପାହାଡ଼ି ଯୁଦ୍ଧ ନୂଆ ଥିଲା ଏବଂ ଏଥିପାଇଁ ଭାରତୀୟ ସେନାକୁ ପ୍ରଥମେ ପ୍ରଥମେ ଅଧିକ କ୍ଷତି ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ସେନା ଆର୍ଟିଲାରୀର ବ୍ୟବହାର କରିଥିଲା, ଯାହା ଏହି ଯୁଦ୍ଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା। ଏହି ଯୁଦ୍ଧରେ ଭାରତୀୟ ସେନାର 550ରୁ ଅଧିକ ଯବାନ ବୀରଗତିକୁ ପ୍ରାପ୍ତ କରିଥିଲେ ଏବଂ ପାକିସ୍ତାନର 1000ରୁ ଅଧିକ ଯବାନ ନିହତ ହୋଇଥିଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।